ରାଜ୍ୟରେ ପୁଣି କଳାକାରମାନଙ୍କୁ ଅଣଦେଖା ଏବଂ ଅବହେଳାର ଅଭିଯୋଗ ଆଣି ବ୍ରହ୍ମଗିରି ବ୍ଲକ ବିଡିଓଙ୍କୁ ଭେଟିଛନ୍ତି କଳାକାରମାନେ। ଆମ ଓଡ଼ିଶା ନବୀନ ଓଡ଼ିଶା ହେଉ କିମ୍ବା ଏପରିକି ମଧ୍ୟ ଯେଉଁଭଳି ଭାବରେ କଳାକାରମାନଙ୍କୁ ରାଜ୍ୟ ସରକାର ନିଜର ଦଳୀୟ ପ୍ରଚାର କରିବା ଆଧାରରେ ଗାଁ ଗାଁ ବୁଲାଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ଏପରିକି ମଧ୍ୟ ଯେଉଁଭଳି ଭାବରେ ଅର୍ପଣ ରଥ ସମ୍ମୁଖରେ ନାମ ସଂକୀର୍ତ୍ତନ କରିବା ପାଇଁ କଳାକାରମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରାପ୍ୟ ପ୍ରଦାନ କରାଗଲାନି, ଯାହାକୁ ନେଇକି ଏବେ କଳାକାର ସଂଘ ପକ୍ଷରୁ ମଧ୍ୟ ଆଜି ବ୍ରହ୍ମଗିରି ବ୍ଲକ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କାହିଁକି କଳାକାରକୁ ରାଜ୍ୟ ସରକାର ଅଣଦେଖା କଲେ, କାହିଁକି କଳାକାରମାନଙ୍କୁ ଦଳୀୟ ପ୍ରଚାରରେ ଲଗାଇଲେ ଏବଂ ପ୍ରାପ୍ୟ ଦେଲେ ନାହିଁ, ଏ ସବୁ ପ୍ରସଙ୍ଗକୁ ନେଇକି ଏବେ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ମଧ୍ୟ କଳାକାରମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦର ସ୍ୱର ଉଠାଉଛନ୍ତି। ଗୋଟିଏ ପଟେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସେପଟେ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଅର୍ଥାତ୍ ବିଜୁ ଜନତା ଦଳ ନିଜ ଦଳୀୟ ପ୍ରଚାର କରିବା ଆଧାରରେ ରାଜ୍ୟ ସରକାର ରାଜ୍ୟ ତହବିଲରୁ ଟଙ୍କା ଖର୍ଚ୍ଚ କରି କଳାକାରମାନଙ୍କୁ ଲଗାଇ ପ୍ରଚାର କଲେ, କିନ୍ତୁ ପ୍ରଚାର କରିବା ପରେ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲାନି। ଆମକୁ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ହେଉଛି ବ୍ରହ୍ମଗିରି ବ୍ଲକ ସମ୍ମୁଖର ଦୃଶ୍ୟ। ଇଏ ହେଉଛନ୍ତି ଜଣେ ଜଣେ କଳାକାର, ଯେ ଏମାନଙ୍କୁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଅର୍ପଣ ରଥ ସମ୍ମୁଖରେ ନାମ ସଂକୀର୍ତ୍ତନ କରାଇଲେ ଏବଂ ଏମାନଙ୍କ ପ୍ରାପ୍ୟ ଯେଉଁ ଧାର୍ଯ୍ୟ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଅର୍ଥାତ୍ ଜିଲ୍ଲା ପ୍ରଶାସନ ଇଏ କଳାକାରମାନଙ୍କୁ ପ୍ରଦାନ କଲେ ନାହିଁ, ଯାହାକୁ ନେଇକି ଅସନ୍ତୋଷ ବଢ଼ିଛି ଯେ ରାଜ୍ୟରେ କାହିଁକି କଳାକାରମାନଙ୍କୁ ଅଣଦେଖା କରାଗଲା। ଇଏ କେବଳ ପ୍ରଚାର ଥିଲା କି, କଳାକାରମାନଙ୍କୁ ସମ୍ମାନ ଦେବା ରାଜ୍ୟ ସରକାରଙ୍କ କେବଳ ପ୍ରହସନ ଥିଲା କି, ଇଏ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ମଧ୍ୟ ଆସୁଛି। ଆମେ ଆଲୋଚନା କରିବା, ଆମ ସହିତ କଳାକାର ସଂଘର ସଭାପତିମାନେ ରହିଛନ୍ତି, ସଂଘର ମେମ୍ବରମାନେ ସଦସ୍ୟମାନେ ମଧ୍ୟ ରହିଛନ୍ତି, କାହିଁକି ରାଜ୍ୟରେ ଏଭଳି ଭାବରେ କଳାକାରମାନଙ୍କୁ ଅଣଦେଖା କରାଯାଉଛି, ଇଏ ସବୁ ପ୍ରସଙ୍ଗରେ ବି ଆଲୋଚନା କରିବା। ଆଉ କେତେ ଟଙ୍କା ବକେୟା ରହିଛି, ଯେଉଁ ଧାର୍ଯ୍ୟ ହୋଇଥିବା ଟଙ୍କା କେତେ ଟଙ୍କା ରହିଥିଲା, ଆଉ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ବାକି ରହିଛି ପ୍ରଶାସନ ଉପରେ, ଯେ କ'ଣ ଅଭିଯୋଗ ଆଜି ବିଡ଼ିଓଙ୍କୁ ଜଣାଇଲେ। ପାଖାପାଖି ବ୍ରହ୍ମଗିରି ବ୍ଲକ 25 ପଞ୍ଚାୟତରେ ଆମେ ଦେଖିଲେ ଅର୍ପଣ ରଥ ସମ୍ମୁଖରେ ନାମ ସଂକୀର୍ତ୍ତନ କରାଗଲା, ଏହି କଳାକାରମାନଙ୍କୁ ନିଆଗଲା, ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଷ୍ଟେଜରେ ଯେଉଁଠିକି କୁହାଯାଉଛି ଅଭିଯୋଗ ହେଉଛି ଦଳୀୟ ପ୍ରଚାର କରାଗଲା, ଏହି କଳାକାରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା, କିନ୍ତୁ ଏମାନଙ୍କ ପ୍ରାପ୍ୟ ଯଦି ସରକାରୀ ପ୍ରୋଗ୍ରାମ ଥିଲା, ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ପ୍ରଦାନ କରାଗଲାନି କାହିଁକି? ଦେଖନ୍ତୁ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ କହିବାର କଥା। କଳାକାରମାନଙ୍କୁ ଅର୍ପଣ ରଥ କାର୍ଯ୍ୟକ୍ରମରେ ପରିକ୍ରମା ପ୍ରକଳ୍ପ ମାଧ୍ୟମରେ କଳାକାରମାନଙ୍କୁ ନିୟୋଜିତ କରାଗଲା, ସେମାନଙ୍କର ଅର୍ଥ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ରାଜ୍ୟ ସରକାର ଅର୍ଥକୁ ମଞ୍ଜୁରୀ କରିଥିଲେ ସୁଦ୍ଧା ଆମ ପାଖରେ ଖବର ଅଛି ଯେ ରାଜ୍ୟ ସରକାର ଅର୍ଥ ମଞ୍ଜୁରୀ କରିଛନ୍ତି, କିନ୍ତୁ ବ୍ଲକ କର୍ତ୍ତୃପକ୍ଷ କଳାକାରମାନଙ୍କୁ ଅର୍ଥ ଦେବାରେ ବିଫଳ। ଏବଂ ଦ୍ୱିତୀୟରେ ପଞ୍ଚାୟତ ସ୍ତରରେ ଯେଉଁ ମୋ ନବୀନ ମୋ ଓଡ଼ିଶା କାର୍ଯ୍ୟକ୍ରମ ହେଉଥିଲା, ଆମ ନବୀନ ଆମ ଓଡ଼ିଶା, ସେ କାର୍ଯ୍ୟକ୍ରମର ଅର୍ଥ ବାବଦକୁ ଯେଉଁ କଳାକାରମାନେ ପାରିତୋଷିକ ପାଇବା କଥା ସେମାନେ ମଧ୍ୟ ଏଯାବତ୍ ପାଇନାହାନ୍ତି। ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ଆମେ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ପୂର୍ବରୁ ଅଭିଯୋଗ ଦେଇ ଆସିଛୁ, ଜିଲ୍ଲା ସଂସ୍କୃତି ଅଧିକାରୀଙ୍କର ସୂଚନା ଅଧିକାର ନିୟମ ଅନୁସାରେ ଆମକୁ ଯେଉଁ ସୂଚନା ଅଧିକାର ନିୟମ ଅନୁସାରେ ଯେଉଁ ଉତ୍ତର ଦିଆଯାଇଛି ସେ ଉତ୍ତରରେ ବ୍ରହ୍ମଗିରିକୁ ଚିଠି ଦିଆ ହେଇନି। ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ବ୍ରହ୍ମଗିରି କର୍ତ୍ତୃପକ୍ଷ କୋଉ ଅଧିକାରରେ କୋଉ ଆଇନ ବଳରେ ଭାଇସ୍ ପ୍ରେସିଡେଣ୍ଟଙ୍କୁ ନିର୍ବାଚନ। ଏବେ ବଡ଼ ପ୍ରସଙ୍ଗ, ମହାପ୍ରଭୁଙ୍କୁ ନେଇକି ରାଜନୀତି କରାଗଲା, ଅଭିଯୋଗ ମଧ୍ୟ ବିରୋଧୀ ଦଳ ନେତାମାନେ ମଧ୍ୟ ଆଣିଲେ, ଅନେକ ଜାଗାରେ ପ୍ରତିବାଦ ଉଠିଲା, ଅର୍ପଣ ରଥ ବୁଲିଲା, ଜଗନ୍ନାଥ ପ୍ରେମୀଙ୍କ ଠାରୁ ଅରୁଆ ଗୁଆ ଚାଉଳ ସଂଗ୍ରହ କରାଗଲା, ତାକୁ କିନ୍ତୁ ଯେଉଁଦିନ ଅର୍ପଣ ବା ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ସେଦିନ ପହଞ୍ଚି ପାରିଲାନି, ସେଦିନ ଗାଁ ଗଣ୍ଡାରେ ପଡ଼ି ରହିଲା ଚାଉଳ। କିନ୍ତୁ ସେହି ଅର୍ପଣ ରଥ ଯେତେବେଳେ ଗାଁରେ ବୁଲୁଥିଲା, ଏହି କଳାକାରମାନଙ୍କୁ ନିୟୋଜିତ କରାଗଲା ନାମ ସଂକୀର୍ତ୍ତନ କରିବା ପାଇଁ, ପ୍ରଭୁଙ୍କର ମଧ୍ୟ ପ୍ରଚାର ପ୍ରସାର କରିବା ପାଇଁ, କିନ୍ତୁ ଏମାନଙ୍କ ପ୍ରାପ୍ୟ କାହିଁକି ଆଜି ପର୍ଯ୍ୟନ୍ତ ମିଳିଲାନି? ଇଏ ପ୍ରଶାସନର ଅବହେଳା ନା ସରକାରଙ୍କ ଆନ୍ତରିକତା ଅବହେଳା? ଏହା ସମ୍ପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନ ଏବଂ ଯିଏ ଉପସଭାପତି ଅଛନ୍ତି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡିଓଙ୍କୁ ନିବେଦନ କରିଛୁ। ବିଡିଓ ମଧ୍ୟ ଆମ କଥାକୁ ଗ୍ରହଣ କରିଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ, ରାଜ୍ୟ ସରକାର ଯେଉଁ ମଞ୍ଜୁରୀ ଦେବା କଥା ସେ ମଞ୍ଜୁରୀ ପ୍ରଦାନ କରିଛନ୍ତି, କିନ୍ତୁ ବ୍ଲକ ପ୍ରଶାସନିକ ଅଧିକାରୀଙ୍କର ଅପାରଗତା ହେତୁ ଅବହେଳା ହେତୁ କଳାକାରମାନେ ତାଙ୍କର ପ୍ରାପ୍ୟରୁ ଆଜି ବଞ୍ଚିତ। ଆପଣ କୋଉଠିକି ଯାଇଥିଲେ, ଆପଣ ନାମ ସଂକୀର୍ତ୍ତନ କରିବା ପାଇଁ କେଉଁ ଜାଗାକୁ ଯାଇଥିଲେ, ସେ କେଉଁ ସଭା ଥିଲା? ମୁଁ ପଞ୍ଚାୟତ ସ୍ତରରେ ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ ମୁଁ ସର୍ବପ୍ରଥମ 14 ଫେବୃଆରୀ 14 ଦିନ କହଳପଦା ପଞ୍ଚାୟତକୁ ଯାଇ ପ୍ରୋଗ୍ରାମ କରିଥିଲି। ଏଣୁ ଏପର୍ଯ୍ୟନ୍ତ ଏଯାବତ ପଞ୍ଚାୟତ ସ୍ତରରେ ହୋଇଥିବା ପ୍ରୋଗ୍ରାମ
मुनोटी पंचायत गड़गुड पंचायत कहलपदा पंचायत आ कुसुमटी पंचायत करपर्यंत मो प्राप्य आज को मस के दिन है मिलवाक ना कौन निर्धारित कौन निष्पत्ति केमी पर्यायर आपको प्राप्य मिले केत टा प्राप्य मिलवा कथा केतज गोटे गोटे सभा मंच केतज आप नाम संकीर्तन करते मो टीम तार नियम हूँ छज आम छज टीम लेकिन प्रोग्राम करू गवर्नमेंट आमको तार गाइडलाइन अनुपात 6800 टंका पेमेंट कर निर्दिष्ट होता ताक पेमेंट कराइन कौ दिन पेमेंट कर बास्तव ये प्रशासन अवहेला ये विडीओ अवहेला ना बास्तव राज्य सरकार कलाकार मान प्रति आंतरिकता विडीओ प्रशासन असुविधा प्रशासन आंतरिकता नवल राजनीति थी कि आज्ञा राजनीति आपला राजनीति प्रचार प्रसार कर हक दि जाऊ राजनीति राजनीति राजनीतिकरण नुह जदि राजनीति नुहे सरकारी प्रोग्राम जदि बिल राज्य सरकार जदि अर्थ मंजूर कले ये वीडियो ये जिलापाल कहीं टंका दबार विलंब कर से माने टंका दबार तो ये आळो देखैगिरी हमको समय नै समस्त जाइतिले से जो प्रचार आगे आमे आगे जाइतिलु मो ओडिसा नवीन ओडिसा रे कार्यक्रम करबा पई हमर धुडुक नृत्य आमे लोक नृत्य आमे जाई जोडे पंचायत रे आसे करगिरी आसी छु पर्यंत केते टंका मिलला ना किछ मिलनी हमको तो कहिथिले आगे 9000 टंका मिलि आउ किछ देना ते बोलन एपर्यंत हम किछ देना ते तेनु करी हम बाध्य वस्तु आजी आजी ये प्राप्य मिलबो तो जो प्राप्य पई आपन अपेक्षा करचंदे वीडियो को दाबी पत्र देले आशा आछि ए वीडियो प्राप्य देबे सेटा संभव कि असंभव हम किन कहि परबु जे ए जे पर्यंत जितला ये अपारग ये जिला प्रशासन अपारग जदि अपारग न होतला आज पर्यंत मिलि परनी हम वीडियो को पखे जाई कि ए अभिषेक आज करिछु से कहउचंदे देबे बोलिया ये भरोसा आछि ए वीडियो को ऊपर प्राप्य मिलबो आज्ञा निश्चय मिलो सार कहले ते काहे एक मास ऊर्ध समय बीतला ये जिला प्रशासन ब्लॉक प्रशासन काहे आप मन को हक आप मन को पापिय दबार विलंब कला मासे के दिन हे गेला अपन ते काहे के देले सेटा कर्मचारी भूल भरोसा विश्वास छ वीडियो को ऊपर जिलापाल को ऊपर जे आपन को पापिय आप मन जोबे बाबरे प्रचार कले जे सरकार कर जे पापिय हक आज पर्यंत मिललानी दाबी पत्र दबाक पड़ला बाध्य होले जे आशा अच्छे वीडियो पापियोस देबे आमे केवल वीडियो को ऊपर दोष दउनो वीडियो तो नुआ आसी किंतु एथिपाई संपूर्ण भाव दायी होउचंती ब्लॉक कला संस्कृति संघर उपसभापति आमे आहुरी मध्य अभियोग करिचु एई जो सरकारी कार्यक्रम रे निर्दिष्ट सूचना थिला 6 जन को नेई निर्दिष्ट भाव परिवेषण करबा पई किंतु एपरी कर्मकर्ता मध्य अछंती जो माने 4-4 जन को नेई किरी परिवेषण करिचंती ताकू ब्लॉक कला संस्कृति संघर वाइस प्रेसिडेंट ताकू घंटो घोडैचंती आज पर्यंत सरकारी कार्यक्रम जो जो गाँव में स्थिर होती किसी गाँ एपरी अच्छी जो गाँव में आज पर्यंत सरकारी कार्यक्रम हो पारिना से संपूर्ण भाव सरकारी कार्यक्रम भी हेरफेर कलाकार मान को सठिक भाव जो संकीर्तन परेषण कर चंचकता हाँ कलाकार मानक कार्यक्रम दबार चंचकता कराई ना बापा ना भौणी ना कार्यक्रम कर संगीन अभियोग बास्तव में देखो जो आम ओडा नवीन ओडा कर पूरा ओडिशा सारा प्रत्येक पंचायत राज्य सरकार प्रचार प्रसार कले निजर कार्य कर विकास कथा कहले किंतु जो सभा रे जो कलाकार मानकु कला परिवेषण करने राज्य सरकार दायित्व तो देले पाप्य दबा निष्पत्ति नहीं किंतु ये ब्लॉक प्रशासन जिला प्रशासन दीर्घ मास पर आज पर्यंत कलाकार को पाप्य प्रदान कलेना सेपटे पूर्व जो बिवाद उठूला अर्पण रथ को लेकिन एवं पुणी आ गोटे बिवाद राज्य सरकार अर्पण रथ बुलेले किंतु कलाकार मानकु नाम संकीर्तन नियोजित करते किंतु आज पर्यंत भी प्राप्य दिगलानी सेपटे गाँ गाँव सचेतनता कार्यक्रम मध्यम कलाकार को नियोजित करा किंतु आज पर्यंत भी सेप्य मिललानी एवं विडियो पाखे फेरद होती कलाकार संघ अपेक्षा केवे चेतुंच प्रशासन आवे कलाकार हक अपाप्य पाँच ब्रह्मगिरी विडियो जर्नालीस्ट मनोज कालुचरण साहू अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।